ପ୍ରଶାନ୍ତ ଜଗଦେବ ତାଙ୍କ ଛାତ୍ର ଜୀବନରୁ ସେ ବିଜୁ ପଟ୍ଟନାୟକଙ୍କୁ ଆଦର୍ଶ ନୀତିରେ ଅନୁପ୍ରାଣିତ ହୋଇ ଜନତା ଆମର ବିଜୁ ଜନତା ଦଳର ସେ ଜଣେ ବରିଷ୍ଠ ଆମ ଜିଲ୍ଲାର କାର୍ଯ୍ୟକର୍ତ୍ତା ଏବଂ ବିଜୁ ଜନତା ଦଳର ଜିଲ୍ଲାର ସଭାପତି ସେ ଦୁଇ ଦୁଇ ଥର ହୋଇଛନ୍ତି। ଜିଲ୍ଲା ପରିଷଦର ମଧ୍ୟ ଅଧ୍ୟକ୍ଷ ହୋଇଛନ୍ତି। ଜିଲ୍ଲା ପ୍ଲାନିଂ ବୋର୍ଡ଼ର ମଧ୍ୟ ଅଧ୍ୟକ୍ଷ ହୋଇଛନ୍ତି ଏବଂ ଦୁଇଥର ବିଜୁ ଜନତା ଦଳରୁ ସେ ବିଧାୟକ ହୋଇଛନ୍ତି। ସେ ବିଜୁ ଜନତା ଦଳର ରକ୍ତ ତାଙ୍କର ଶିରା ପ୍ରଶିରାରେ ପ୍ରବାହିତ ହେଉଛି। ସେ ଦଳ ପାଇଁ ସବୁବେଳେ କାମ କରି ଆସିଛନ୍ତି କିନ୍ତୁ ଦୁର୍ଭାଗ୍ୟ ସେଦିନ ଯେଉଁ ପ୍ରକାର ଚକ୍ରାନ୍ତର ସେ ଶିକାର ହେଲେ ଆମେ ସମସ୍ତେ ସେଥିପାଇଁ ଦୁଃଖିତ। କିନ୍ତୁ ଦଳ ବିରୋଧୀ କାର୍ଯ୍ୟ ସେ କେବେ କରିନାହାନ୍ତି। ମୁଁ ଭାବୁଛି ଦଳ ତାଙ୍କର ଯେଉଁ ଶୃଙ୍ଖଳା ଯେଉଁ ନିଷ୍ଠା ତାଙ୍କର ଅଛି ଦଳ ତାଙ୍କ ପାଇଁ ପୁନର୍ବିଚାର କରି ଦଳରେ ତାଙ୍କୁ ପୁଣି ଗ୍ରହଣ କରିପାରେ। ଯାହା ଆମେ ଖବର ପାଇଲୁ ସେ ଯାଉଥିଲେ ବ୍ଲକ ଅଫିସ। ବ୍ଲକ ଅଫିସ ଗଲାବେଳେ ବିଜେପିର ଯେଉଁ ଲୋକମାନେ ଶୋଭାଯାତ୍ରା କରୁଥିଲେ ସେମାନେ ସେଠି ତାଙ୍କୁ ଚକିକି ଥିଲେ। ତାଙ୍କ ଗାଡ଼ି ଯାଇଛି, ସେ ଗାଡ଼ି ଆଗରେ ତାଙ୍କୁ ଅଟକାଇଛନ୍ତି ଏବଂ ତାଙ୍କୁ ମାଡ଼ ମଧ୍ୟ ମାରିଛନ୍ତି। ଇଏ ନିଶ୍ଚିତ ଗୋଟେ ଚକ୍ରାନ୍ତ ହୋଇଥିଲା।